ପିଲାମାନେ, ଆଜି ଆମେ ସାହିତ୍ୟ ଶ୍ରେଣୀ ଗୃହରେ ତୁମମାନଙ୍କର ସାହିତ୍ୟରୁ ଭାଷା ଜ୍ଞାନ ଦକ୍ଷତା ବୃଦ୍ଧି କରିବା ପାଇଁ ଗୋଟେ ଛୋଟ ପ୍ରତିଯୋଗିତାଟିଏ କରିବା। ଆଉ ସେ ପ୍ରତିଯୋଗିତାଟି ହେଉଛି ତୁମମାନଙ୍କର ବକ୍ତୃତା ପ୍ରତିଯୋଗିତା। ଆଉ ଏଇ ବକ୍ତୃତା ପ୍ରତିଯୋଗିତାଟିର ଆମର ବିଷୟବସ୍ତୁ ହେଉଛି ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନ ଶୈଳୀ। ଏଇ ବିଷୟ ଉପରେ ଆମେ ଆଜି ଗୋଟେ ଛୋଟ ତୁମମାନଙ୍କ ଭିତରେ ଗୋଟେ ଛୋଟ ବକ୍ତୃତା ପ୍ରତିଯୋଗିତାଟିଏ କରିବା ଏବଂ ଆକୁ ପ୍ରଥମେ ଯିଏ କହିବାକୁ ଯାଉଛନ୍ତି, ସିଏ ହେଉଛନ୍ତି ତୁମର ସହପାଠୀ ଇତିଶ୍ରୀ, ଯିଏକି ଏଇ ବକ୍ତୃତାଟିକୁ ଆଜି ତୁମମାନଙ୍କ ଆଗରେ କହିବେ। କହ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ସାହିତ୍ୟ ଶ୍ରେଣୀଗୃହରେ ଗୁରୁମାଙ୍କ ଦ୍ୱାରା ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାର ଏକ ମୂଲ୍ୟବାନ ବିଷୟବସ୍ତୁ ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ ଉପରେ ମୁଁ ମୋର ବକ୍ତବ୍ୟ ଉପସ୍ଥାପନ କରିବାକୁ ଯାଉଛି। ଏଥିପାଇଁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗରିମାମୟ ମୋ ଜାତି ଇତିହାସ ବୀରତ୍ୱର ଗାଥା ଗାଏ। ଗରିମାମୟ ମୋ ଜାତି ଇତିହାସ ବୀରତ୍ୱର ଗାଥା ଗାଏ। ସଂସ୍କୃତି ମହାନ ପରମ୍ପରା ତାର ଜୀବନର କଥା କହେ। ସଂସ୍କୃତି ମହାନ ପରମ୍ପରା ତାର ଜୀବନର କଥା କହେ। ଆଉ ଆମ ରାଜ୍ୟ ଓଡ଼ିଶାର ସଂସ୍କୃତି ଅତୀବ ମହାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆଙ୍କର ଆରାଧ୍ୟ ଦେବତା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ନୂଆଖାଇରେ ନବାନ୍ନ ପ୍ରସାଦ ଗ୍ରହଣ କରିବା ପର୍ଯ୍ୟନ୍ତ ଓଡ଼ିଶାରେ କୃଷିକୁ ମୁଖ୍ୟତଃ ଲୋକପ୍ରିୟ କରାଯାଇଛି। ଆମ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଓଡ଼ିଶା ହେଉଛି ଏକ ମହାନ ଧାର୍ମିକ, ପାରମ୍ପରିକ ତଥା ସାଂସ୍କୃତିକ ରାଜ୍ୟ। ଆମ ଓଡ଼ିଶାର କଳା ସଂସ୍କୃତି ହେଉଛି ମହାନ। ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନାଚ, ଯୋଉ ଧନୁଯାତ୍ରା, ଡାଲଖାଇ ଆଦି ବେଶ ଲୋକପ୍ରିୟ। ଓଡ଼ିଶାର ପୁରପଲ୍ଲୀରେ ବର୍ତ୍ତମାନ ମଧ୍ୟ ଖେଚୁଡ଼ି, ପଖାଳ, ବଡ଼ିଚୁରା, ଛେନାପୋଡ଼, ରସଗୋଲା ଆଦି ବେଶ ଲୋକପ୍ରିୟ ହୋଇପାରିଛି। ଏହା ବ୍ୟତୀତ ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟ ଓଡ଼ିଶାକୁ ବିଶ୍ୱ ପ୍ରସିଦ୍ଧ କରିପାରିଛି। ଆମ ଓଡ଼ିଶାର ଏହି ମହାନ କଳା ଓ ସଂସ୍କୃତି ସାରା ବିଶ୍ୱରେ ପ୍ରସିଦ୍ଧ ହୋଇପାରିଛି। କିନ୍ତୁ ଉଦ୍ବେଗର ବିଷୟ ଏହିକି ଯେ ବର୍ତ୍ତମାନ ଓଡ଼ିଶାର ସାଂସ୍କୃତିକ ସାମ୍ପ୍ରଦାୟିକରେ ପରିବର୍ତ୍ତନ ଦେଖାଯାଇଛି। ଏହି ପରିବର୍ତ୍ତନ ସମୟର ନିୟମ ଗୁଡ଼ିକ ସ୍ୱାଗତ ଯୋଗ୍ୟ ମଧ୍ୟ, କିନ୍ତୁ ନିଜର ପ୍ରାଚୀନ ମହାନ କଳା, ସ୍ଥାପତ୍ୟ, ପରମ୍ପରା, ସଂସ୍କୃତି ଆଦିକୁ ପାଶ୍ଚାତ୍ୟ ଚାକଚକ୍ୟରେ ବଶବର୍ତ୍ତୀ ହୋଇ ଭୁଲିଯିବା ଉଚିତ ନୁହେଁ। ବର୍ତ୍ତମାନ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଉନ୍ନତି ଘଟିଛି। ଆମେ ଆଧୁନିକତାକୁ ଆପଣେଇଛେ। ଆମ ଜୀବନଶୈଳୀରେ ପରିବର୍ତ୍ତନ ହୋଇଛି ଏବଂ ଏହି ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଆମ ଓଡ଼ିଶାର ମହାନ ସଂସ୍କୃତି ମଧ୍ୟ ପରିବର୍ତ୍ତନ ହେଉଛି। ପରିଶେଷରେ ଏତିକି କହିବି, ବର୍ତ୍ତମାନ ଜୀବନରେ ଜୀବନଶୈଳୀରେ ପରିବର୍ତ୍ତନ ସମୟ ଯୋଗୁଁ ଓଡ଼ିଶାର ଯେଉଁ ସଂସ୍କୃତିରେ ପରିବର୍ତ୍ତନ ଆସୁଛି, ଆମେ ସେ ତାହାକୁ ସୁଧାରିବା ପାଇଁ କିଛି ପ୍ରଚେଷ୍ଟା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଶୁଭ ଅପରାହ୍ନ। ମୁଁ ଆଦ୍ୟାଶା ରାଉତ, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆମ ସାହିତ୍ୟ ଧାରା ପୁସ୍ତକରୁ ବନ୍ଦେ ଉତ୍କଳ ଜନନୀ କବିତାକୁ ନେଇ ଏକ ପ୍ରକଳ୍ପ ମାଧ୍ୟମରେ ଦର୍ଶାଇଛି। ମୁଁ ଏଠାରେ ଚାରୋଟି ବିଭାଗ କରିଛି। ପ୍ରଥମ ବିଭାଗରେ ମୋର ଋଷି ମୁନି, ଯୋଗୀ ଋଷିମାନଙ୍କର ପବିତ୍ର ଉଟଜ କରିଛି ଏବଂ ଆମର ଲୋକମାନଙ୍କର ଚାରୁକଳା କୀର୍ତ୍ତି ମନ୍ଦିର ଦର୍ଶାଇଛି। ଦ୍ୱିତୀୟ ଭାଗରେ ମୁଁ ମୋର ପବିତ୍ର ସମୁଦ୍ର ଜଳ କିପରି ଉତ୍କଳ ଭୂମିକୁ ଧୌତ କରୁଛି ଏବଂ ଆମର ପାହାଡ଼ ଏବଂ ଘଞ୍ଚ ବନଭୂମି ଆମ ଉତ୍କଳ ଶରୀରରେ କିପରି ତରଙ୍ଗ ଭାବେ ସଜ୍ଜିତ ହୋଇଛି, ତାହା ଦର୍ଶାଇଛି। ତୃତୀୟ ଭାଗରେ ମୁଁ ଆମର ଉତ୍କଳ ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ, ତେଣୁ ମୁଁ ଶାଳି ବା ଧାନକୁ ଏଥିରେ ସୁସଜ୍ଜିତ କରି ଦର୍ଶାଇଛି। ଆମ ଚତୁର୍ଥ ବିଭାଗରେ ପାଇକ ପୁତ୍ର କିପରି ଯୁଦ୍ଧ କରୁଛନ୍ତି ପାଇକ ଆଖଡ଼ାଶାଳରେ, ତାହା ମୁଁ ଦର୍ଶାଇଛି। ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀ ସାହିତ୍ୟ ଗୃହରେ ତୁମେମାନେ ସବୁବେଳେ ମୋ ପାଖରୁ କେତେ ଗୁଡ଼ିଏ କବିତା ଆବୃତ୍ତି କରିବା ଶୁଣିଛ ବା ଦେଖିଛ। ଆଜି କିନ୍ତୁ ତାର ପରିବର୍ତ୍ତନ ଘଟିବ। କ'ଣ ପରିବର୍ତ୍ତନ ଘଟିବ? ଆଜି ତୁମେମାନେ କବିତା ଆବୃତ୍ତି କରିବ ଆଉ ମୁଁ ଶୁଣିବି। କୋଉ କବିତାଟି ଆବୃତ୍ତି କରିବ? ତୁମ ପାଠ୍ୟ ପୁସ୍ତକ ବହିର ଦଶମ ଶ୍ରେଣୀ ଯୋଉ କବିତାଟି ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାକୁ ଲେଖିଛନ୍ତି କବି ରାଧାନାଥ ରାୟ। ତୁମେ ସେଇ କବିତାଟିକୁ ଆବୃତ୍ତି କରିବ। ତୁମରି ଶ୍ରେଣୀଗୃହର ଜଣେ ଛାତ୍ରୀ, ଯାହାକୁ ସେ ଆସିବ, ଏଇଠି ଛିଡ଼ା ହେଇକି ସମସ୍ତଙ୍କ ସମ୍ମୁଖରେ କବିତାଟିକୁ ଆବୃତ୍ତି କରିବ। ଦେବସ୍ମିତା, ତମେ ଆସ। ଚିଲିକାରେ ସାୟନ୍ତନ ଦୃଶ୍ୟ, କବିବର ରାଧାନାଥ ରାୟ। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଘର କଥା ଭାବି ଏକ ଧ୍ୟାନେ। ଭାଲେଇ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲା ସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଭାବାନ୍ତର ପୁଣି ଖଣେକ୍ୟରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ପିଲାମାନେ, ତମମାନେ ଶୁଣିଲ ଯେ ତୁମର ସାଙ୍ଗ ଦେବସ୍ମିତା ମଲ୍ଲିକ, ଯିଏ ଦଶମ ଶ୍ରେଣୀର ଛାତ୍ରୀ, ଏକ ସୁନ୍ଦର ଗୀତ ମାଧ୍ୟମରେ କବିତାଟିକୁ ଆବୃତ୍ତି କଲେ, ଯାହା ଶୁଣିବାକୁ ବହୁତ ସୁନ୍ଦର ଥିଲା। ତେଣୁକରି ଦେବସ୍ମିତା, ତୁମକୁ ବହୁତ ବହୁତ ଧନ୍ୟବାଦ। ଦେବସ୍ମିତା ପାଇଁ ସମସ୍ତେ ମିଶିକି ଗୋଟେ ତାଳି ମାର।